ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍। ଉଦ୍ଭିଦ ପତ୍ର ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରେ। ଏହି ପ୍ରକ୍ରିୟା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ ହୋଇଥାଏ। ସୂର୍ଯ୍ୟାଲୋକ ପତ୍ରର ପୃଷ୍ଠରେ ପଡ଼ି କୋଷର ଅଭ୍ୟନ୍ତରକୁ ଗତି କରେ। ସବୁଜ କଣିକା କ୍ଲୋରୋଫିଲ୍ ସୂର୍ଯ୍ୟାଲୋକକୁ ଅବଶୋଷଣ କରେ ଏବଂ କ୍ଲୋରୋପ୍ଲାଷ୍ଟରେ ରାସାୟନିକ ପ୍ରକ୍ରିୟା ଆରମ୍ଭ ହୁଏ। ଏହି ପ୍ରକ୍ରିୟାରେ ଆଲୋକ ଶକ୍ତି ରାସାୟନିକ ଶକ୍ତିରେ ପରିଣତ ହୁଏ। ରାସାୟନିକ ଶକ୍ତି କ୍ଲୋରୋପ୍ଲାଷ୍ଟରେ ସଞ୍ଚିତ ହୋଇ ରହେ। କ୍ଲୋରୋପ୍ଲାଷ୍ଟ ରାସାୟନିକ ଶକ୍ତିକୁ ଉପଯୋଗ କରି ଖାଦ୍ୟ ପ୍ରସ୍ତୁତ କରେ। ଏହି ରାସାୟନିକ ଶକ୍ତି ଖାଦ୍ୟ ପ୍ରସ୍ତୁତକାରୀ କୋଷ ମଧ୍ୟକୁ ସଞ୍ଚାରିତ ହୁଏ। ବାୟୁମଣ୍ଡଳର ଅଙ୍ଗାରକାମ୍ଳ କୋଷ ଭିତ୍ତି ଭେଦ କରି କୋଷ ଝିଲ୍ଲି ଦେଇ କୋଷର ଅଭ୍ୟନ୍ତରକୁ ପ୍ରବେଶ କରେ। ଅଙ୍ଗାରକାମ୍ଳ କୋଷ ମଧ୍ୟକୁ ଗତି କରି ଶ୍ଵେତସାରରେ ରୂପାନ୍ତରିତ ହୁଏ। ଏହି ପ୍ରକ୍ରିୟାରେ ଶେଷ ଉତ୍ପାଦ ଆକାରରେ ଅମ୍ଳଜାନ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସମାହିତ ହେଉଥିବା ରାସାୟନିକ ପ୍ରତିକ୍ରିୟାଟି ହେଉଛି ଅଙ୍ଗାରକାମ୍ଳ, ଜଳ, କ୍ଲୋରୋଫିଲରେ ରାସାୟନିକ ପ୍ରତିକ୍ରିୟା ଘଟି ଉତ୍ପନ୍ନ ହୁଏ ଗ୍ଲୁକୋଜ, ଜଳ ଓ ଅମ୍ଳଜାନ। ଏ କ୍ଷେତ୍ରରେ 6ଟି ଅଙ୍ଗାରକାମ୍ଳର ଅଣୁ 12ଟି ଜଳ ଅଣୁ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ଲୋରୋଫିଲରେ ଗୋଟିଏ ଗ୍ଲୁକୋଜର ଅଣୁ, 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନର ଅଣୁ ଉତ୍ପନ୍ନ କରେ। 6 CO2 plus 12 H2O ସୂର୍ଯ୍ୟାଲୋକ ଉପସ୍ଥିତିରେ ଉତ୍ପନ୍ନ କରେ C6H12O6 plus 6 H2O plus 6 O2। 1905ରେ ଇଂଲଣ୍ଡର ବୈଜ୍ଞାନିକ ବ୍ଲାକମ୍ୟାନ୍ ଆଲୋକ ଶ୍ଳେଷଣକୁ ମୁଖ୍ୟତଃ ଦୁଇଟି ପ୍ରକ୍ରିୟାରେ ବିଭକ୍ତ କରିଥିଲେ, ଯଥା ଆଲୋକ ପ୍ରକ୍ରିୟା ବା ଆଲୋକ ରାସାୟନିକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ବା ଜୈବ ରାସାୟନିକ ପ୍ରକ୍ରିୟା। ଏହି ଦୁଇଟି ପ୍ରକ୍ରିୟା ପତ୍ରରେ ଥିବା ହରିତ୍ ଲବକରେ ହୋଇଥାଏ। କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ଓ ଚେପ୍ଟା ଟଙ୍କା ଆକୃତିର ଥାଇଲାକଏଡ୍ ପରସ୍ପର ଉପରେ ଥାକ ଥାକ ହୋଇ ରହିଥାନ୍ତି। ଏହି ଥାଇଲାକଏଡ୍ ଥାକଗୁଡ଼ିକୁ ଗ୍ରାନା କୁହାଯାଏ। ଥାକଗୁଡ଼ିକ ମଧ୍ୟ ପରସ୍ପର ସହିତ ସରୁ କୋଷ ଝିଲ୍ଲି ଭଳି ପଦାର୍ଥ ଦ୍ୱାରା ଯୋଡ଼ି ହୋଇ ରହିଥାନ୍ତି। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲ୍ ପରି ଦ୍ରବ ବା ରସକୁ ଷ୍ଟ୍ରୋମା କୁହାଯାଏ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ଓ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ପ୍ରତ୍ୟେକ ଥାଇଲାକଏଡ୍ରେ ଥିବା ଝିଲ୍ଲିରେ କ୍ଲୋରୋଫିଲ୍ ଓ ଅନ୍ୟାନ୍ୟ ଆଲୋକ ଶୋଷଣ କରିପାରୁଥିବା ଅଣୁ ରହିଥାନ୍ତି। ଆଲୋକ ପ୍ରକ୍ରିୟା: ଏହି ପ୍ରକ୍ରିୟା ପାଇଁ କ୍ଲୋରୋଫିଲ୍, ଜଳ ଓ ଆଲୋକ ଆବଶ୍ୟକ। କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଅଧିକ ଶକ୍ତି ସମ୍ପନ୍ନ କରି ଏଥିରେ ଉତ୍ତେଜନା ସୃଷ୍ଟି କରିଥାନ୍ତି। ଏହି ଉତ୍ତେଜିତ କ୍ଲୋରୋଫିଲ୍ରୁ ଏକ ଇଲେକ୍ଟ୍ରନ୍ ବାହାରି ଥାଇଲାକଏଡ୍ ଝିଲ୍ଲିରେ ପ୍ରବାହ କରିବା ଦ୍ୱାରା ଥାଇଲାକଏଡ୍ ଭିତରକୁ ଉଦ୍ଜାନ ଆୟନ ପ୍ରବାହିତ ହୋଇଥାଏ। ପରିଶେଷରେ ଏହା ଏକ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ନାମକ ଏକ ସହକାରକରେ ପହଞ୍ଚି ଏହାକୁ ବିଜାରିତ କରିଥାଏ। ଫଳରେ ନିମ୍ନ ଶକ୍ତି ସମ୍ପନ୍ନ ଏନ୍ଏଡିପି ଉଚ୍ଚ ଶକ୍ତି ସମ୍ପନ୍ନ ଏନ୍ଏଡିପିଏଚ୍ ରୂପକ ରାସାୟନିକ ଶକ୍ତିରେ ପରିଣତ ହୋଇଥାଏ। ସେହିପରି ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ୍ ଭିତରକୁ ପ୍ରବାହିତ ଉଦ୍ଜାନ ଥାଇଲାକଏଡ୍ରୁ ବାହାରିଥାଏ। ଫଳରେ ଥାଇଲାକଏଡ୍ ଝିଲ୍ଲିରେ ଥିବା ଏଟିପିଏଜ୍ ଏନ୍ଜାଇମ୍ ଦ୍ୱାରା ଏକ ନିମ୍ନ ଶକ୍ତି ସମ୍ପନ୍ନ ଆଡେନୋସାଇନ୍ ଡାଇଫସଫେଟ୍ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହୋଇଥାଏ। ଉଭୟ ଏଟିପି ଓ ଏନ୍ଏଡିପିଏଚ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟାକୁ ଏଞ୍ଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। ମେଲଭିନ୍ କେଲଭିନ୍ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବାରୁ ଏହାକୁ କେଲଭିନ୍ ଚକ୍ର ମଧ୍ୟ କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିର୍ଗତ ହେଉଥିବା ଅମ୍ଳଜାନ ଜଳ ଅଣୁର ବିଘଟନରୁ ସୃଷ୍ଟି ହୋଇଥାଏ। ଏଥିପାଇଁ ଅନ୍ଧକାର ପ୍ରକ୍ରିୟା ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଆରମ୍ଭ ହୋଇଥାଏ। ଏହି ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଏଞ୍ଜାଇମ୍ ଅଂଶଗ୍ରହଣ କରିଥାନ୍ତି। ବିପାଚକ ବା ସନ୍ତ୍ୱରକ ବା ଏଞ୍ଜାଇମ୍ ହେଉଛି ଏକ ଜୈବ ତ୍ୱରକ। ଏହା ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ, କିନ୍ତୁ ନିଜେ ପରିବର୍ତ୍ତିତ ହୋଇନଥାଏ। ସେମାନଙ୍କ ମଧ୍ୟରେ ରୁବିସ୍କୋ ନାମକ ଏଞ୍ଜାଇମ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରୁବିସ୍କୋ ସାହାଯ୍ୟରେ CO2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। ପରବର୍ତ୍ତୀ ସମୟରେ ଗ୍ଲୁକୋଜ ପତ୍ରର ସ୍ପଞ୍ଜି ପାରେନକାଇମାରେ ମଣ୍ଡଦରେ ପରିଣତ ହୁଏ। ଆବଶ୍ୟକତା ଅନୁସାରେ ଏହା ପୁନର୍ବାର ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ। ଅନ୍ଧକାର ପ୍ରକ୍ରିୟା ପାଇଁ ଶକ୍ତିର ଆବଶ୍ୟକତା ଥିବାରୁ ଏହା ଆଲୋକ ପ୍ରକ୍ରିୟା ସହିତ ପ୍ରାୟତଃ ସମଗତିରେ ଚାଲିଥାଏ।